ଚିକି ତାଙ୍କ ଛୁଆକୁ ଜନ୍ମ ଦେଲେ। ଚିକିର ଛୁଆ ଚିକି ପାଖରେ ଶୋଇଥିବ। ତାପରେ ଚିକି ସ୍ନେହରେ ତାଙ୍କ ଛୁଆକୁ ଆଉଁସିବେ। ଠିକ୍ ସେତିକି ବେଳେ ଚିକିର ହୋସ୍ ପଳେଇବ। ତାପରେ ରୁହି ଆସି ଚିକିର ଛୁଆକୁ ନେଇଯିବେ। ଘର ପରିବାର ସମସ୍ତେ ଆସିବେ। ତାପରେ ଚିକି ଡକ୍ଟରଙ୍କୁ କହିବେ ଯେ, ଡକ୍ଟର, ମୋ ଛୁଆଙ୍କୁ ଟିକେ ନେଇକି ଆସନ୍ତୁ ଡକ୍ଟର। ତାପରେ ରାମ ଶୁଣିକିରି କାନ୍ଦିକିରି କହିବେ, ବାସ୍ ଚିକି, ଆମ ଛୁଆ ମରି ସାରିଛି ଚିକି। ତାପରେ ଚିକି ରାମଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଆଉ ରାମ କହୁଛନ୍ତି, ଚିକି, ଆମ ଛୁଆ ଏ ଦୁନିଆରେ ଆଉ ନାହିଁ ଚିକି। ତାପରେ ଚିକି କାନ୍ଦି କାନ୍ଦି କହୁଛନ୍ତି, ନା, ଏସବୁ ମିଛ, ମୋ କୁନି ଅଗସ୍ତି ବଞ୍ଚିଛି। ସେଇପଟେ ରୋହି ଚିକିର ଛୁଆକୁ ଧରି କହୁଥିବେ, ମୋ ପ୍ରତିଶୋଧ ଏବେ ପୁରା ହୋଇସାରିଛି ଚିକି, ତୁ ଏବେ ହାରି ସାରିଛୁ ଚିକି। ଏବେ ସାରା ଜୀବନ ତୁ ଏମିତି ଛଟପଟ ହେଇ ମରି ମରି ବଞ୍ଚିବୁ ଚିକି। ଏବେ ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆଗକୁ ଏ କାହାଣୀରେ କ'ଣ ହେବ ଜାଣିବା ପାଇଁ ହେଲେ ଆଜି ରାତି 8ଟାରେ ଦେଖନ୍ତୁ ଆପଣମାନଙ୍କ ଅତିରୁ ଅତି ପ୍ରିୟ ସିରିଏଲ ତୋରି ପାଇଁ ତୋ ପାଇଁ, ଏବେ କେବଳ ତରଙ୍ଗ ଟିଭିରେ।